ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ତ ଆଜି ବିଶ୍ୱକର୍ମା ପୂଜାରେ ସଂକ୍ରାନ୍ତି ଯେହେତୁ ଅଛି, ବାବା ଅରୁଆ ଖାଆନ୍ତି। ବାବା ମନା କଲେ, ନାଇଁ, ଆଜି ଅରୁଆ କରନି, ପଲଉ କରିଦିଅ। ତ ମୁଁ ପଲଉ ଆଉ ମିକ୍ସଚର୍ ତରକାରୀ କରିବି। ତା ସହିତ ଆଉ କିଛି ଅଲଗା ବି ଆଇଟମ୍ କିଛି ହେବ, ସେଇଟା ରୋଷେଇ ଘରୁ ଗଲେ ହିଁ ଜଣାପଡ଼ିବ। ତ ମୁଁ ପଲଉ କେମିତି କରୁଛି, ମିଠା ପଲଉ ତା ସହିତ ଭେଜ୍ ମିକ୍ସଚର୍ ତରକାରୀ, ତ ସେଇଟା ଆମ ସହିତ ଦେଖନ୍ତୁ କେମିତି ମୁଁ ସେଇଟା କରୁଛି। ପଲଉ ତିଆରି କରିବା ପାଇଁ ଫାଷ୍ଟ କିଛି କ୍ଷୀରି ଚାଉଳ ବା ଭଲ ଚାଉଳ କିଛି, ତାକୁ ଧୋଇକି ଭଲ ଭାବରେ ଛାଙ୍କି ଦେଇଛି। ତାକୁ ଏମିତି ଗୋଟେ ଥାଳିରେ ଟିକେ ଖେଳେଇକି ଫ୍ୟାନ୍ରେ ଟିକେ ସମୟ ପାଇଁ ଶୁଖେଇଦେବି। ବେଶୀ ଓଦା ରହିବନି କି ବେଶୀ ପୁରାପୁରି ବି ଶୁଖିଯିବନି। ତାକୁ ଶୁଖିଗଲା ପରେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ, ହଳଦୀ ଆଉ ଟିକେ ଅଦା କୋରା ବା ଅଦା ଛେଚାକୁ ଭଲ ଭାବରେ ତାକୁ ଗୋଳେଇ ଦେବି। ଏଟାରେ ରିଫାଇନ୍ ଜାଗାରେ ଘିଅ ଦେଲେ ବେଶୀ ଭଲ ହେବ, କିନ୍ତୁ ଘିଅ ଆମର ଖାଆନ୍ତିନି ସେଥିପାଇଁ। ତାପରେ ଏଠି ତେଲ ଗରମ କରିକି ତେଲରେ ତେଜପତ୍ର ଆଉ କିଛି ଗୋଟା ମସଲା, ଯେମିତିକି ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ତାକୁ ଟିକେ ତେଲ ଟିକେ ଭାଜି ନେବି। ଗୋଟେ ଶୁଖିଲା ଲଙ୍କା ବି ଦେଇ ଦେଇଛି, ଏଇଟା ଅପସନାଲ୍ ଅଛି। ତାପରେ କିଛି କାଜୁ ଆଉ କିସମିସକୁ ଅଳ୍ପ କିଛି ସମୟ ପାଇଁ ତାକୁ ପାଣିରେ ଟିକେ ଭେଦେଇକି ରଖିଦେଇଥିଲି, ତାକୁ ସେ ତେଲରେ ଦେଇ ଦେଇକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଦେଇଦେବି କିଛି ବାଦାମ। ବାଦାମକୁ ବି ଅଳ୍ପ ଟିକେ ଲାଲ ଲାଲ ହେଲା ଭଳିଆ ଭାଜିଦେବି। ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତ ପାଖାପାଖି ଭଜା ହେଇଗଲା ପରେ ଯେଉଁ ଚାଉଳ ରଖିଥିଲି, ସେ ଚାଉଳକୁ ଦେଇଦେଇଛି ସେଇଥିରେ। ଭଜା ଟିକେ ଚାଉଳ ଭଜା ହେଇଗଲା ପରେ ତାକୁ ସେଇ ଥାଳିକୁ କାଢ଼ିଦେଲି। କାଢ଼ି ଦେଇକି କିଛି ପାଣି ଦେଇକି ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ଏଇ ଚାଉଳକୁ, ଭଜା ଚାଉଳକୁ ସେଥିରେ ଦେଇଦେବି। ଏଇଟା 750 ଭଳିଆ ଅଛି, ତ ତା ପାଇଁ ଏଇ ନୋଟାରେ ମୁଁ ନୋଟେ ପାଣି ଦେଇଛି। ସେଇ ହିସାବରେ ଯେମିତି ସେଇଟା ଟିକେ ଝୁରଝୁରିଆ ହେଇକି ରହିବ, ବେଶୀ ପାଣି ହେଇଗଲେ ଭଲ ଲାଗିବନି। ତ ଏଇଠି ପାଣି ଫୁଟି ପୁରା ଫୁଟିଲା ଭଳିଆ ଟକମକ ହେଇକି ଫୁଟିଲା ପରେ ସେଇ ଚାଉଳ, ଯେଉଁ ଭଜା ଚାଉଳ ଥିଲା, ସେ ଚାଉଳକୁ ଦେଇ ଦେଇଛି। ତାକୁ ଗୋଳେଇକି କିଛି ଟାଇମ୍ ପାଇଁ ଟିକେ ଢାଙ୍କିକି ରଖିଦେବି। ଅଳ୍ପ କିଛି ସମୟ ପରେ କିଛି ସ୍ୱାଦ ଅନୁସାରେ ଯେମିତି ବି ମିଠା ପ୍ରିଫର୍ ହୁଏ, ମିଠା ଦେଇଦେବି। ଏତିକି ଟିକେ ଗୁଣ୍ଡ କରିକି ସେଥିରେ ପକାଇଦେବି। ତାପରେ କରିବା ପାଇଁ, ମିକ୍ସ ତରକାରୀ କରିବା ପାଇଁ ଏଠି ବାକି ଯେଉଁ ପରିବା ଗୁଡ଼ାକ ଅଛି, ତାକୁ ଭାଜି ଦେଉଛି। ଭାଜିଲା ପରେ ଏଠି କିଛି ବଢ଼ି, ବାଦାମ ଭାଜି ଦେଇଛି। ତେଲ ଗରମ କରିକି ଦେଇଥିଲି ତେଜପତ୍ର। ତାପରେ ତେଜପତ୍ରଟା ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବି ବିଲାତି ଆଉ ଜିରା ଅଦାକୁ ପେଷ୍ଟ କରିକି ରଖିଥିଲି, ସେଇ ପେଷ୍ଟଟା ଦେଇଦେଲି। ସେ ପେଷ୍ଟଟା ଟିକେ ହେଇଗଲା ପରେ ସେଥିରେ କିଛି ଗୁଣ୍ଡ ମସଲା ବି ଦେଇଦେବି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଏମିତି। ସେଇଟା ଟିକେ ହେଇଗଲା ପରେ ତାପରେ ମଗଜ ମଞ୍ଜି, କାଜୁ ଆଉ ଜିରା, ଗୁଜୁରାତି, ଡାଲଚିନି ଏସବୁକୁ ଗୋଟେ ପେଷ୍ଟ ବନେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏ ମସଲାଟା ହେଲା ପରେ ସେ ମସଲାଟା, ଗ୍ରାଇଣ୍ଡିଙ୍ଗ ମସଲାଟା ମୁଁ ତ ଦେଇଦେବି ତା ଭିତରେ। ଏ ମସଲା ଦେଇ ଦେଇକି ଆଉ ଟିକେ ଲଙ୍କା ଗୁଣ୍ଡ ମୋତେ ଦରକାର ଥିଲା, କଲର୍ ଟିକେ କମ୍ ଦେଖାହେଉଥିଲା, ତ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେଲି କରି ପାଉଡ଼ର ଆଉ ଟିକେ ଗରମ ମସଲା ଦେଇକି ମସଲାଟା ହେବା ପାଇଁ ଭଲ ଭାବରେ ତାକୁ କଷିଦେବି। କଷା ହେଇଗଲା ପରେ ଯେତିକି ବାକି ରଖିଥିଲି, ଯେମିତିକି ନାଡ଼ି, ଆଳୁ, ଗାଜର, ବିଟ୍, ଏମିତି ବହୁତ ସାରା ପରିବା ଭଜା ହେଇକି ଯେଉଁ ରହିଛି, ସେ ଭଜା ପରିବାଟା ଏଇଥିରେ ଦେଇଦେବି ଏଡ଼୍। ଏପଟ ସାଇଡ଼୍ରେ ଓଉ ଖଟା ବସେଇଛି। ସେ ମସଲାଟା ପୁରାପୁରି ଭଲସେ ଯେମିତି ମସଲାରୁ ତେଲ ଛାଡ଼ିଯିବ, ତାପରେ ହିଁ ଯାଇକି ମୁଁ ସେଇ ସବୁକୁ ଆଡ଼୍ କରିବି, ଯେତିକି ପରିବା ଅଛି। ବାକି ଏପଟରେ ବସିଛି ଓଉ ଖଟା, ଡାଲମା ଅଲରେଡ଼ି କରିସାରିଲିଣି। ଏଇଟା ହେଇସାରିଲା ପରେ ଏଇ ମିକ୍ସଚର୍ ତରକାରୀରେ ଲାଷ୍ଟକୁ ଶେଷରେ ଯେଉଁ ଗରମ ମସଲାଟା, ସେଇଟା ହାତରେ ହିଁ ବନା ହେଇଛି। ଜିରା ଆଉ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚକୁ ତାକୁ ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟାକୁ ଉପରେ ଦେଇଦେଲା ପରେ ଏଠି ପାଖାପାଖି ହେଇସାରିଲାଣି। କିଛି ଧନିଆ ପତ୍ର ଦେଇ ଦେଇକି ତାପରେ ତାକୁ କାଢ଼ିଦେବି, ଓହ୍ଲେଇ ଦେଇକି ଢାଙ୍କିକି ରଖିଦେବି, ଯେମିତି ତା'ର ଯେଉଁ ଗରମ ମସଲା ଦିଆହେଲା ତା ବାସ୍ନା ସେଥିରେ ରହିବ। ଏଠି ଶାଗ ବଘାରିବା ପାଇଁ ସେଥିରେ କିଛି ତେଲରେ କିଛି ବଢ଼ି ଭାଜି ଦେଇକି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଫାଇନାଲି ହେଇଗଲା ପଲଉ। ଏଠି ମିକ୍ସଚର୍ ତରକାରୀ, ଓଉ ଖଟା, ଶାଗ ଭଜା ଆଉ ଡାଲମା। ତ ଆଜିର ଲଞ୍ଚ ଏମିତି ହିଁ ଥିଲା। ଆଜିର ଲଞ୍ଚ ଥାଳି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.